ଛୋଟ ପରଦାରୁ ଆପଣ ଦି ଜଣ ଯୋଡ଼ି ବାନ୍ଧି ଷ୍ଟାର୍ଟ କରିଥିଲେ। ଆଇ ଥିଙ୍କ ତପସ୍ୟା ବୋଧେ ଦି ଜଣଙ୍କର ଛୋଟ ପରଦାରେ ନାଇଁ ଆପଣଙ୍କର ଛୋଟ ପରଦାରେ ଡେବ୍ୟୁ କିନ୍ତୁ ଆପଣଙ୍କର ତା ଆଗରୁ ସିରିଏଲ୍ସ ଆସିଥିଲା। ଫର୍ଚୁନେଟଲି ଆମ ଦି ଜଣଙ୍କର ଡେବ୍ୟୁ ସିରିଏଲ୍ ଥିଲା ତପସ୍ୟା। ସିନେମାରୁ ସିରିଏଲ କୁ ଆସିବା ପାଇଁ କାହିଁକି ଭାବିଲେ? ସେମିତି କିଛି ଭାବି ନଥିଲି। ସିନେମା କଲା ପରେ ଯେତେବେଳେ ସିରିଏଲ ଅଫର ଆସିଲା ମୋ ମାନେ ଲିଡ୍ କ୍ୟାରେକ୍ଟର ଯେତେବେଳେ ଅଫର ଆସିଲା ତ ଗୋଟେ କରୁ କରୁ କରିଦେଲି ଆଉ। ଗୋଟେ ଚ୍ୟାଲେଞ୍ଜ ହିସାବରେ ଆପଣ ନେଇଥିଲେ। ଆପଣଙ୍କ ସିରିଏଲ ଟି ବହୁତ ଚ୍ୟାଲେଞ୍ଜିଂ ଥିଲା କି ଆପଣ ଏମିତି ହଜି ଯାଉଥିବେ ଆପଣଙ୍କୁ ଗୋଟେ ଟର୍ଚର କରା ହଉଥିବ ସେଇ ଗୋଟେ କାଇଣ୍ଡ ଅଫ ସିରିଏଲ ଥିଲା ମାନେ ବହୁତ ସଂଘର୍ଷର କାହାଣୀ ଥିଲା ସେ ତପସ୍ୟାରେ। ହଁ ତପସ୍ୟାରେ ପୁରା ଫୁଲ ତପସ୍ୟା ଥିଲା। ଫୁଲ ତପସ୍ୟା ଥିଲା ଏବଂ ବର୍ତ୍ତମାନ ଯୋଉ ନିକିତା କ୍ୟାରେକ୍ଟରଟି କରୁଛନ୍ତି ଗୋଟେ ଚ୍ୟାଲେଞ୍ଜିଂ ରୋଲ ପୁଣି ସେଥିରେ ଗୋଟେ ଏସିପି ନିକିତା ଆପଣଙ୍କ ନାଁରେ ଗୋଟେ ସିରିଏଲ ଆସିଲା ସୋ ହାଉ ଡୁ ୟୁ ଫିଲ୍ ବାହାଘର ପୂର୍ବରୁ ଏଇଟା ଗୋଟେ ବେଷ୍ଟ ଗିଫ୍ଟ ମିଳିଲା ବୋଲି ଆପଣ ଭାବୁଛନ୍ତି? ହଁ ନିହାତି କାହିଁକି ନା ତପସ୍ୟା ପୁରା ଡିଫରେଣ୍ଟ କ୍ୟାରେକ୍ଟର ଥିଲା ଏସିପି ନିକିତା ଗୋଟେ ପୁରା ଡିଫରେଣ୍ଟ ତ ବାହାଘର ପୂର୍ବରୁ ହଁ ଏଇଟା ଗଡ୍ ଗିଫ୍ଟ ତ ତାପରେ ମ୍ୟାରେଜ ପରେ ଆମକୁ ଆଉ ଗୋଟେ ଗିଫ୍ଟ ମିଳିଲା ଏକା ସାଙ୍ଗରେ ପୁଣି ମ୍ୟାରେଜ ହେଲା ସିରିଏଲରେ ସେଇଟା ଆଉ ଗୋଟେ ଗିଫ୍ଟ। ରିଅଲ ଲାଇଫରେ ମ୍ୟାରେଜ ପରେ ରିଅଲ ଲାଇଫରେ ବି ମ୍ୟାରେଜ ହେଲା ସୋ ସେଟା ଯୋଉ ଆପଣଙ୍କୁ ଡବଲ ଡବଲ ବୋନାନ୍ଜା ମିଳିଲା ଏଇଟାକୁ ଆପଣ କଣ ଭାବିବେ କାମର ପ୍ରେସର ଯୋଗୁଁ ଆପଣ ସେପଟେ ବେଶୀ ଲାଇଫର ଟାଇମ ଦେଇପାରୁଛନ୍ତି ନା ଫ୍ୟାମିଲିରେ ଯେମିତି ଗୋଟେ ସ୍ତ୍ରୀର ଥାଏ ଦାୟିତ୍ୱ ଗୋଟେ ହଜବେଣ୍ଡକୁ ରୋଷେଇ କରି ଦେବେ ଏଇସବୁ ଟାଇମ ଦେଇପାରୁନି ବୋଲି ଗୋଟେ ଖରାପ ଲାଗୁଛି? ନାଇଁ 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 ସେମିତି କିଛି ନାହିଁ ମୋ ଫ୍ୟାମିଲିରେ ମୋ ଯିଏ ଅଛନ୍ତି ଶାଶୁ ଶ୍ୱଶୁର ଅଛନ୍ତି ସେମାନେ ତ ମାନେ ମୁଁ ଜାଣିପାରୁନି ଘରେ ମୁଁ ମାନେ ମୋର କିଛି କାମ ହିଁ ପଡ଼ୁନି ତ ଯାହା ହଉ ସେଇଟା ମୁଁ ଭାଗ୍ୟ ଯେ ମତେ ଏତେ ଭଲ ଶାଶୁ ଶ୍ୱଶୁର ମିଳିଛନ୍ତି ଆଉ ଏତେ ଭଲ ସ୍ୱାମୀ ମିଳିଛନ୍ତି ଯିଏ ମତେ ଏତେ ରୋଷେଇ କରି ଖାଇବା ଦଉଛନ୍ତି ସିଏ ଦେଇ ଦଉଛନ୍ତି କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଇନି ତାଙ୍କୁ। ମୁଁ ବି ଭାବୁଛି ଏଇଟା କେତେ ଦୂର ସତ ଅଛି ତାହେଲେ ଆପଣ ହିଁ ବହୁତ ତପସ୍ୟା କରିଥିଲେ। ମୁଁ ତପସ୍ୟା କରିକି ଚାଇଲ୍ଡହୁଡ଼ରେ ମୋର ପ୍ୟାସନ ଥିଲା ଯେ ମୁଁ ଆକ୍ଟିଂ କରିବି ମୁଁ ଆକ୍ଟିଂ ହିଁ କରିବି ତ ମତେ କିଛି ଆକ୍ଟିଂ ଛଡ଼ା କିଛି ଲାଗିଲା ହିଁ ନାହିଁ ଯେ ଆଉ କିଛି କରିପାରିବି ବୋଲି ତ ଆକ୍ଟିଂ ପୂର୍ବରୁ ଗୋଟେ ଜବ୍ କରୁଥିଲି ସେଥିରେ ମୁଁ ସାଟିସ୍ଫାଏ ବି ନଥିଲି ତ ହଠାତ୍ ଏମିତି ଷ୍ଟ୍ରଗଲ୍ କରୁ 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 ଚାନ୍ସ ମିଳିଲା ତ ବାଇଗଣ ମୁଁ ଆଜି ବହୁତ କିଛି ସଂଘର୍ଷ କରିବାକୁ ପଡ଼ିଥିଲା ସେତେବେଳେ ଟାଇମ୍ରେ ତ ସେତେବେଳେ ଟାଇମ୍ରେ ଏମିତି ବି ଆସିଗଲା ଯେ ଲାଗିଲା ଯେ ନାଇଁ ମୁଁ ଆଉ ଆଗକୁ ଯାଇପାରିବିନି ବସ୍ ସେଇଠି ମତେ ପଜ୍ ନେବାକୁ ପଡ଼ିବ ଆଉ କିଛି ଦେଖିବାକୁ ପଡ଼ିବ ତ ବଟ୍ ଭଗବାନଙ୍କର ଇଚ୍ଛା ଆଉ କିଛି ଥିଲା ସବୁ ଠିକ୍ଠାକ୍ ହେଇଗଲା। ସେ ଯେତେବେଳେ ଜବ୍ କରୁଥିଲେ ଏବେ ଯୋଉ ଜବ୍ରେ ଯୋଉ ସାଙ୍ଗମାନେ ଥିଲେ ସେମାନେ ଯେତେବେଳେ ଆପଣଙ୍କୁ ଦେଖୁଛନ୍ତି ସ୍କ୍ରିନ୍ରେ କଣ କଣ କମେଣ୍ଟସ୍ ଦଉଛନ୍ତି ନା କମ୍ପ୍ଲିମେଣ୍ଟସ୍ ଦଉଛନ୍ତି? ବହୁତ ଦଉଛନ୍ତି କମେଣ୍ଟସ୍ ବି ଆସୁଛି କମ୍ପ୍ଲିମେଣ୍ଟସ୍ ବି ଆସୁଛି ସେମାନେ ବିଲିଭ୍ ବି କରିପାରିବେ ତୁ ଅଛୁ ସେଠି ଏଇଭଳି ଟାଇପ୍ର ସାଙ୍ଗମାନେ ବେଶୀ କମେଣ୍ଟସ୍ ଦିଅନ୍ତି ନା ୱାଇଫ୍ ବେଶୀ କମେଣ୍ଟସ୍ ଦିଅନ୍ତି? ନାଇଁ ୱାଇଫ୍ ସବୁବେଳେ କୋପରେଟ୍ କରିଛନ୍ତି ଆଜି ପର୍ଯ୍ୟନ୍ତ ଯାହା ବି କରିଆସିଛି କୋଉଠି ମିଷ୍ଟେକ୍ ହେଲା କୋଉଠି ଠିକ୍ କରୁଛି ସବୁ ଜିନିଷକୁ ସେ ଟିକିନି କରି ଦେଖନ୍ତି ବି ସ୍କ୍ରିନ୍ରେ ଯେ ଏଇଟା ଏମିତି ହେଇଥିଲା ସେଇଟା ସେମିତି ହବ ତ ଆଜ ଏ ଗାଇଡ୍ ସେ ମୋର ଆଜ ଏ ମେଣ୍ଟର ଆଜ ଏ ଗାଇଡ୍ ମୁଁ କହିପାରିବି ମୋ ୱାଇଫ୍କୁ ସୋ ଏକ୍ଜାକ୍ଟଲି ସେମ୍ କି ତାଙ୍କର କିଛି କାମକୁ ଆପଣ ଏକ୍ଜାକ୍ଟଲି ହଁ ଆଜି ଏଠି ଠିକ୍ କହିଲ ଆଜି ଏଠି ଭୁଲ କହିଲ ସେ ସବୁ ସୋ ବେଳେ ବେଳେ କୌଣସି ଏମିତି କଥାକୁ ନେଇକି ଦି ଜଣଙ୍କ ସହିତ ଯୁକ୍ତି ହୁଏ କୌଣସି ଗୋଟେ କଥା ନାଇଁ ଏଇଟା ଠିକ୍ ଥିଲା ମାନେ ଆକ୍ଟିଂର କୌଣସି ପଏଣ୍ଟ ଅଫ୍ ଭ୍ୟୁକୁ ନେଇକି କେତେବେଳେ କୌଣସି ଆପଣଙ୍କର ନାଇଁ ଦି ଜଣ ଜଣଙ୍କର ନାଇଁ ସମ୍ ହାଉ ଆକ୍ଟିଂ ଉପରେ ନେଇକି ଇଏ ଏମିତି ଆକ୍ଟିଂ କରିଥିଲେ ଇଏ ସେମିତି କରିଥିଲେ ଭଲ ଲାଗିଥାନ୍ତା ଡାଇଲଗ ଡେଲିଭରିଟା ଆଉ ଜଣଙ୍କର ଏମିତି ହେଇଥାନ୍ତା ସମା ଗୋଟେ କୋ ଆକ୍ଟିଂ ସେମିତି ଡିସ୍କସନ ହଁ ବେଳେବେଳେ ହେଲ୍ଦି ଡିସ୍କସନ ତ।